ସାର୍ ଏ ଯେଉଁ ତହସିଲଦାର ମୋତେ ପ୍ରତିଶ୍ରୁତି ଦେଲା, କହିଲା ତୁ ଯାହା ସେଠି ଘର କରିବୁ, IIC ବି ସାକ୍ଷୀ ଅଛି, ମୋତେ କହିଲା ମୁଁ ଯାଇକି ସେଠି ଘର କନି। ଛଅ ମାସ ପରେ ମୋତେ ନୋଟିସ୍ କରୁଛି ଯେ ତୋର କାଲି ଘର ଭଙ୍ଗା ହେବ। ଶନିବାର ଦିନ ନଗେଇଲା, ରବିବାର ଦିନ ଗଲା, ସୋମବାର ଦିନ ଘର ଭାଙ୍ଗିଦେଲା, 15 ତାରିଖ ଦିନ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଏଠୁ ମୁଁ ତହସିଲଦାର ପଚାରୁଛି, ସାର୍ ନୋଟିସ୍ ଲଗେଇଲେ ମୋତେ ଅର୍ଡ଼ର ଦେଇକି ଘର ଭାଙ୍ଗିଦେଲେ, ଆପଣ 9 ଜଣଙ୍କୁ ନୋଟିସ୍ କରିଛନ୍ତି, ମୋର ଘରଠୁ ଭାଙ୍ଗି ଦେଇ ପଳେଇ ଯାଉଛନ୍ତି, ରମାକାନ୍ତ ମାଳିକରେ ଭାଙ୍ଗି ଦେଇ ଯାଉଛନ୍ତି, ଆଉ ସେମାନଙ୍କ ଘର ରହିଲା, ସିଏ ହେଉଛି ନା ଆମ BJD ଲୋକ, ତୁ ହେଉଛୁ BJP ଲୋକ, ତୋ ଘରକୁ ଆମେ ଭାଙ୍ଗିଦେବୁ, ତୋର କ'ଣ କରିବାର ଅଛି ଯାହା କରିବୁ। ତେଣୁକରି ସେ ଘରୁ ଭାଙ୍ଗି ଦେଇ ପଳେଇ ଆସିଲେ, ମୋ ପିଲା ଛୁଆଙ୍କୁ ନେଇ ସେ ଖରା କାକରରେ ମୁଁ ପଡ଼ିଛି। ତହସିଲଦାର ଆସିକି ତ ଅନୁସରଣ ରହିଛି, ଏପର୍ଯ୍ୟନ୍ତ ତହସିଲଦାର ମୋ କଥା କିଛି ବୁଝୁନାହିଁ, ବରଂ ଜୀବନ ଯିବା ପର୍ଯ୍ୟନ୍ତ ମୁଁ ଏଠି ଅନୁସରଣ ପଡ଼ିକି ରହିବି। ଧାରଣା ଦେଇଛୁ ଯେ ତହସିଲଦାର ଆମ 9 ଜଣଙ୍କର ନୋଟିସ୍ କରାଇଲା, 9 ଜଣଙ୍କର ନୋଟିସ୍ କରାଇକି ଆମ ହେମନ୍ତ ମୁହାଳିକର, ରମାକାନ୍ତ ମୁହାଳିକର ଘର ଭାଙ୍ଗିଦେଲା। ଭାଙ୍ଗିଦେବା ପୂର୍ବରୁ ଆମର ଯେଉଁ ଛଣ ଫଣ ଥିଲା ତାକୁ ସବୁ ନେଇକି ପୋଖରୀର ଖୁମ୍ପାଡ଼ ଦେଲା, ମୋ ଧାନ ଚାଉଳ ଭଲମନ୍ଦ ସବୁ ନଷ୍ଟ କରାଇଦେଲା। ଆମେ ତଥାପି ଅନୁରୋଧ କନୁ, ଆମ କଥା ମାନିଲା ନାହିଁ, ନ ମାନିବା ଦୃଷ୍ଟିରୁ ଆମେ ଆସିକି ଏଠି ଧାରଣା ଦେଇଛୁ। ଜାଣିକି ଏପର୍ଯ୍ୟନ୍ତ ମାନେ କିଛି ନ କୁହା ହେଇଛି, ଆମେ ସେପର୍ଯ୍ୟନ୍ତ କିଛି ଆଉ ଏଠୁ ଉଠିବୁ ନାହିଁ। ଆମର ତ ସବୁ ଧାନ ଚାଉଳ ସବୁ ନଷ୍ଟ ହୋଇଗଲା, ଖାଇବାକୁ ପରିବାରର ସେ ହତାଶ, ଆମେ ସେ ଖରା ତରାର ପଡ଼ିକି ବର୍ତ୍ତମାନ ରହୁଛୁ। ଆମର ଆଉ ଉପାୟ ନାହିଁ, ନା ଭରସା ନାହିଁ, ଆମର ଟୋଟାଲି ଆଉ କିଛି ନାହିଁ, ନିରୁପାୟ। ଆମ ପିଲା ଛୁଆ ବର୍ତ୍ତମାନ ଖରା ତରାର ପଡ଼ିକି ଅଛନ୍ତି।